ତିନି କୃଷି ଆଇନ ବିରୋଧରେ ଆସନ୍ତା ସତେଇଶ ତାରିଖରେ ଦେଶବ୍ୟାପୀ ବନ୍ଦ ଡାକରା ଦେଲା କୃଷକ ସଂଗଠନ ତାଲିବାନୀ ଆଫଗାନିସ୍ତାନ ସରକାର ଗଠନ ସମାରୋହକୁ ଛଅ ମିତ୍ର ରାଷ୍ଟ୍ରକୁ ନିମନ୍ତ୍ରଣ କଲା ତାଲିବାନ ପଞ୍ଜଶିର ଦଖଲ ବୋଲି ତାଲିବାନର ଘୋଷଣା ଏ ସମ୍ପର୍କରେ ରେଜିଷ୍ଟାନ୍ସ ଫୋର୍ସଠାରୁ କୌଣସି ସୂଚନା ନାହିଁ ଏବେ ସମ୍ପୂର୍ଣ୍ଣ ସମାଚାର ଆସନ୍ତା ବର୍ଷରୁ ସୁନ୍ଦରଗଡ଼ ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବ ବୋଲି ବିଧାନସଭା ଅଧିବେଶନରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଶହେ ଏମ୍ବିବିଏସ୍ ସିଟ୍ ପାଞ୍ଚଶହଟି ଶଯ୍ୟା ସହ ଦୁଇଶହ ଏକସ୍ତରି ଜଣଙ୍କୁ ନିଯୁକ୍ତି ଦିଆଯିବ ଦୁଇହଜାର ବାଇଶ ତେଇଶରୁ ନାମଲେଖା ପାଇଁ ପ୍ରସ୍ତୁତି ଚାଲିଛି ଏନ୍ଟି ପି ସି ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ଡାକ୍ତରୀ କଲେଜ ପ୍ରତିଷ୍ଠା କରାଯାଉଛି ସେପ୍ଟେମ୍ବର ଛବିଶ ତାରିଖ ସୁଦ୍ଧା ରାଜ୍ୟ ସରକାର ମେଡ଼ିକାଲ ସିଟ୍ ପାଇଁ ଆବେଦନ କରିବେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଦୁଇଶହ ଏକର ଜମି ସହ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଏବଂ ଅନ୍ୟ ସମସ୍ତ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପାଞ୍ଚ ବର୍ଷ ବିତିଯାଇଥିଲେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନଥିବା କଥା ଗୃହରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଏହା ତିନୋଟି ସିଫ୍ଟର ସିବିଟି ମୋଡ଼ରେ ହେଉଛି ପଞ୍ଚାବନ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି ପ୍ରଥମ ଥର ଲାଗି ରାଜ୍ୟର ତିରିଶଟି ଜିଲ୍ଲାରେ ମୋଟ ଷାଠିଏଟି ପରୀକ୍ଷା କେନ୍ଦ୍ର ଖୋଲାଯାଇ ଅଠର ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ସେପ୍ଟେମ୍ବର ବାର ତାରିଖରେ ହେବ ନିଟ୍ ପରୀକ୍ଷା ସିବିଏସ୍ଆଇ କମ୍ପାର୍ଟମେଣ୍ଟାଲ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଓ ଫଳାଫଳରେ ଅସନ୍ତୁଷ୍ଟମାନେ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ସୁପ୍ରିମକୋର୍ଟରେ ପିଟିସନ୍ ଦାୟର କରିଥିଲେ ତେବେ ଆବେଦନକୁ ଏକ ଖଣ୍ଡପୀଠ ଅଗ୍ରାହ୍ୟ କରି କହିଛନ୍ତି ଯେ ଷୋହଳ ଲକ୍ଷ ପିଲାଙ୍କ କଠିନ ପରିଶ୍ରମକୁ ଉପେକ୍ଷା କରି ପରୀକ୍ଷା ସ୍ଥଗିତ କରିହେବ ନାହିଁ କରୋନା କଟକଣା ସହ ଆଜିଠୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଛି ଶ୍ରେଣୀଗୃହରେ ପାଠ ପଢ଼ିବେ ସମସ୍ତ ଆଇଟିଆଇ ଡିପ୍ଲୋମା ଓ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଗହଳି କମାଇବାକୁ ବିଭିନ୍ନ ବ୍ୟାଜ କରି ଅଧିକ ସମୟ ଶିକ୍ଷାଦାନ ବ୍ୟବସ୍ଥା ହୋଇଛି ଛଅଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଆଦିବାସୀ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭୁବନେଶ୍ୱରରେ ବିପୁଳ ସ୍ୱାଗତ ସମ୍ଭର୍ଦ୍ଧନା ଦିଆଯିବା ପରେ ସେ କହିଛନ୍ତି ଯେ ଟ୍ରିବ୍ୟୁନାଲ୍ରେ ଥିବା ସମସ୍ତ ମାମଲାକୁ ଅନୁଧ୍ୟାନ କରାଯାଉଛି ଅତିଶୀଘ୍ର ଓଡ଼ିଶାର ସମସ୍ତ ଜଳ ବିବାଦର ସମାଧାନ ହେବ ସେହିଭଳି ଆଦିବାସୀମାନଙ୍କ ବିକାଶ ପାଇଁ ଅନେକ ଯୋଜନା ପ୍ରସ୍ତୁତ ହୋଇଛି କେନ୍ଦ୍ର ସରକାର ରାଜ୍ୟକୁ ଯେଉଁ ଅର୍ଥ ପଠାଉଛନ୍ତି ସେସବୁର ସଠିକ୍ ବିନିଯୋଗ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ଓଡ଼ିଶାରେ ଟିକାକରଣ ଖୁବ୍ କ୍ଷୀପ୍ର ଗତିରେ ଚାଲିଛି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କୁହନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଦୁଇ କୋଟି ଛତିଶ ଲକ୍ଷ ପାନ ଟିକାକରଣ ସରିଛି ଏକ କୋଟି ଅଠସ୍ତରୀ ଲକ୍ଷ ଲୋକ ପ୍ରଥମ ପାନ ନେଇଥିବା ବେଳେ ଅଠାବନ ଲକ୍ଷ ଲୋକ ଦ୍ୱିତୀୟ ପାନ ନେଇଛନ୍ତି ସତାବନ ପ୍ରତିଶତ ଟିକାକରଣ ସରିଛି ଏକ ଲକ୍ଷ ଚଉଦ ହଜାର ଗର୍ଭବତୀଙ୍କୁ ମଧ୍ୟ ଟିକା ଦିଆଯାଇଛି ପାଖାପାଖି ତେତିଶ ଲକ୍ଷ ଟିକା ମହଜୁଦ ଅଛି ଟିକାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଓଡ଼ିଶାରେ ନକଲି ଟିକା ବି ଦୃଷ୍ଟିକୁ ଆସିନାହିଁ ଲୋକଙ୍କ ଭିତରେ ଟିକା ନେବା ଆଗ୍ରହ ବହୁମାତ୍ରାରେ ବଢ଼ିଛି କିନ୍ତୁ ଟିକା କେନ୍ଦ୍ରରେ ଗହଳି ନ କରି ଠିକ୍ ସମୟରେ ଆସିବା ଅତି ଗୁରୁତ୍ୱପୂର୍ଣ୍ଣ କଥା ରାତି ଅନିଦ୍ରା ହୋଇ ଅପେକ୍ଷା କରିବାର ଆବଶ୍ୟକତା ନାହିଁ ଭୁବନେଶ୍ୱରରେ ସତର ଲକ୍ଷ ପାନ ଟିକାକରଣ ଲକ୍ଷ୍ୟ ରଖାଯାଇଥିଲେ ହିଁ ବହୁ ବାହାର ଲୋକ ଏଠାକୁ ଯିବାଆସିବା କରୁଥିବାରୁ ବାଇଶ ଲକ୍ଷ ଟିକାକରଣ ସହ ମୋଟାମୋଟି ଆବଶ୍ୟକୀୟ ସଂଖ୍ୟା ହାସଲ କରାଯାଇ ସାରିଛି ତିନି କୃଷି ଆଇନ ବିରୋଧରେ ପୁଣି ତାତିଲେ ଚାଷୀ ଆସନ୍ତା ସତେଇଶ ତାରିଖରେ ଦେଲେ ଭାରତ ବନ୍ଦ ଡାକରା ଉତ୍ତରପ୍ରଦେଶର ମୁଜାଫୁର ନଗରରେ ମହାପଞ୍ଚାୟତ କରି କୃଷିନେତା ରାକେଶ ଟିକାଏତ୍ କହିଛନ୍ତି ଯେ କେନ୍ଦ୍ର ସରକାର ଘରୋଇ କମ୍ପାନୀମାନଙ୍କ ହାତରେ ଦେଶକୁ ବିକ୍ରି କରିବାକୁ ବସିଛନ୍ତି କିନ୍ତୁ ଚାଷୀମାନେ କଦାପି ଏହା କରାଇଦେବେ ନାହିଁ ଓଡ଼ିଶାର କେତେକ ଜିଲ୍ଲାରେ କରୋନା ସଂକ୍ରମଣ ସ୍ତର ଯେଉଁଭଳି ତଳ ଉପର ହେଉଛି ସାରା ବିଶ୍ୱରେ ସେହି ପରିସ୍ଥିତି ରହିଛି ଡେଲ୍ଟା ଭୂତାଣୁ ଏବେ ବି ରହିଛି ତେଣୁ ଆମକୁ ସଚେତନ ରହିବା ଦରକାର ବୋଲି ଡିଏମ୍ଏଇଟି ସିବିକେ ମହାନ୍ତି କହିଛନ୍ତି ଭୌଗୋଳିକ ପରିସ୍ଥିତି ଯୋଗୁଁ ନିପା ମହାମାରୀ ଭାବେ ବ୍ୟାପିନି ଲୋକଙ୍କ ଆଚରଣ ବ୍ୟବସ୍ଥା ଓ ଅବସ୍ଥାକୁ ଦେଖି ଚଳିବାକୁ ହେବ ମଣିଷଠାରୁ ହିଁ ମଣିଷକୁ ସଂକ୍ରମଣ ଭୟ ରହିଛି

ଏଇଟା ତ ନିପା ଭାଇରସ୍ଟା ତ ନୂଆ ନୁହେଁ ଏମିତି କାଁ ଭାଁ ଦେଖାଯାଏ ଏନ୍ଫାପ୍ଲାଇଟିସ୍ ହୁଏ ତେଣୁ ଦେଖିବା ଯେ ସେଇଟା କେତେ ଦୂର ବ୍ୟାପୁଛି ଯେତେବେଳେ ବି ହେଇଛି ସେଇଟା ଆଉଟବ୍ରେକ୍ ହିସାବରେ ହେଇଛି କେବେ କେଉଁଠି ଏପିଡ଼େମିକ୍ସ ହିସାବରେ ନିପା ଭାଇରସ୍ ପୃଥିବୀରେ ହେଇନି ଆଜ୍ଞା ଯେତେବେଳେ ଗୋଟା ଜିନିଷ କ'ଣ ଗୋଟା ହେଉଛି ଆଚରଣ ବିଧି ଆଉ ଗୋଟେ ଆଚରଣ କ'ଣ ହେଉଛି ଆ ଭିତରେ କେତେ ଅସଙ୍ଗତି ଅଛି ଦେଖନ୍ତୁ ବ୍ୟବସ୍ଥାକୁ ଦେଖନ୍ତୁ ଅବସ୍ଥାକୁ ଦେଖନ୍ତୁ লোক যদি সচেতন হবেনি বাড়ি পকাই আমি কত লোককে কমিটি জগিবা আজ্ঞা প্রথম লহরের বি কিছু শিশু সংক্রমিত হয়ে দ্বিতীয় লহরের বি কিছু সংক্রমিত হচ্ছেন শিক্ষক মানে বি বয়স্ক তেমন সে আগর শিক্ষক মানে আপনার জাগছেন বহু এফেক্ট হয়ে এথরবি হচ্ছেন তেমন এটাই নূয়া নয় যেত সংক্রমণ হার শিশু মানে সেই পাখা রয়েছে তেমন সে বিষয়টি আমি অধিকা ফোকস দে त पञ्चसिर युद्ध बेले पाकिस्तान ड्रोन बोमा बर्षण रो ड्रोन आक्रमण पर जुद्धविरधि आलोचनाप पञ्चसिर मुख्य अहमद मासुद अपिल गरि तालिबान कौसरी स्पष्ट प्रतिक्रिया रखिना पञ्चसिर लडैर रे आफगानिस्तान फ्रंट रो मुखपत्र फहीम दस्तीको मृत्यु हुन्छ तालिबान विषय विषयमा दस्ती सद्य सूचना नियमित भावना जनाउँदै ଓ ପ୍ରତିରକ୍ଷାତ୍ମକ ବିବୃତ୍ତି ଦେଉଥିଲେ ଯେ ରେଜିଷ୍ଟାନ୍ସ ଫୋର୍ସ ତାଲିବାନ ସହ ଲଢ଼େଇ ଜାରି ରଖିବ ଆଜି ପଞ୍ଚଶିରକୁ ସମ୍ପୂର୍ଣ୍ଣ ରୂପେ ଅକ୍ତିଆରକୁ ନେଇଥିବା ଘୋଷଣା କରିଛି ତାଲିବାନ ଦେଶ ଏବେ ଯୁଦ୍ଧରୁ ସମ୍ପୂର୍ଣ୍ଣ ମୁକ୍ତ ସ୍ୱାଧୀନ ଓ ସମୃଦ୍ଧିଶାଳୀ ଏବେ ଦେଶବାସୀ ସୁଖରେ ଜୀବନଯାପନ କରିପାରିବେ ବୋଲି ତାଲିବାନ କହୁଥିବା ବେଳେ ଏ ସମ୍ପର୍କରେ ରେଜିଷ୍ଟାନ୍ସ ଫୋର୍ସର ନେତା ଅହମ୍ମଦ ମସୁଦଙ୍କଠାରୁ କୌଣସି ସୂଚନା ମିଳିନାହିଁ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ରାଷ୍ଟ୍ରପତି ଭବନରେ ଉତ୍ସବ ପାଇଁ ସ୍ଥିର ହୋଇଛି ସମାରୋହରେ ଯୋଗଦେବାକୁ ଛଅଟି ମିତ୍ର ରାଷ୍ଟ୍ର ତୁର୍କୀ ଚୀନ୍ ରୁଷ ଇରାନ ପାକିସ୍ତାନ ଏବଂ କତର ନିମନ୍ତ୍ରଣ ପାଇଛନ୍ତି କେବଳ କତରକୁ ଛାଡ଼ିଦେଲେ ବାକି ପାଞ୍ଚଟି ରାଷ୍ଟ୍ର କୌଣସି ନା କୌଣସି କାରଣ ପାଇଁ ଆମେରିକାର ଶତ୍ରୁ ସଦ୍ୟ କରୋନା ତଥ୍ୟ ବିଶ୍ୱ ମୋଟ ସଂକ୍ରମଣ ବାଇଶ କୋଟି ପନ୍ଦର ଲକ୍ଷ ଏକଷଠି ହଜାର ଶହେ ବାଉନ सुस्थ उोटि असी लक्ष बास्तुरी हजार तिन शतासी मृत्यु पैँचालिस लक्ष बयासी हजार छस्तुरी सक्रिय एक कोटी अनब्बे लक्ष छ अधिक संक्रमण अमेरिका भारत ब्राजिल रुसिया युके कम संक्रमण मार्साले द्वीप समुवा सेन्ट हेलेना पलाउ माइक्रोनेशिया भारत नमुना परीक्षा चौध लक्ष दस हजार संक्रमण अठतिरिह हजार नौश ସଂକ୍ରମଣ ହାର ଦୁଇ ଦଶମିକ ସାତ ଛଅ ପ୍ରତିଶତ ସୁସ୍ଥ ତେୟାଳିଶ ହଜାର ନଅଶହ ତିନି ସକ୍ରିୟ ଚାରିଲକ୍ଷ ଚାରି ହଜାର ଆଠଶହ ଚଉସ୍ତରି ଅଧିକ ସଂକ୍ରମଣ ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ କମ୍ ସଂକ୍ରମଣ ଝାଡ଼ଖଣ୍ଡ ନାଗାଲାଣ୍ଡ ଦିଲ୍ଲୀ ମଧ୍ୟପ୍ରଦେଶ ଉତ୍ତରାଖଣ୍ଡ ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ ପ୍ରତି ଶହେ ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର तुच्छा संक्रमण संख्या स्पष्ट चित्र दिए अत्यधिक संक्रमण हार जिला कटक नमूना परीक्षा 3648, हजार छडचालिस चिह्नट शे सङ्क्रमण हार तिन दशमिक एक खोर्धा दुई दशमिक शून्य छ जगसिंहपुर एक दशमिक एक सात बालेश्वर एक दशमिक शून्य एक शून्य दशमिक आठ कम हार परीक्षा पाँचश ଚିହ୍ନଟ ଶୂନ ସଂକ୍ରମଣହାର ଶୂନ କଳାହାଣ୍ଡି ଶୂନ କନ୍ଧମାଳ ଶୂନ ନୂଆପଡ଼ା ଶୂନ ସୋନପୁର ଶୂନ ଦଶମିକ ଶୂନ ନଅ ଉତ୍ତର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବ୍ରଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବା ପ୍ରଭାବରେ ଆସନ୍ତା ଚବିଶ ଘଣ୍ଟା ସମଗ୍ର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା आचलिक विज्ञान केन्द्र पक्ष सूचना मिलेर मालकानगिरी कोपुट रायगडा गजपति कलाहाँ नवरंगपुर कन्धमा बलांगीर नुवापडा पुरी गंजाम खोर्धा मयूरभञ्ज सुन्दरगड बरगड झारसुगुडा केन्दुझर जजत प्रबल वर्षा सम्भावना जो येल्लो वार्णिङ जारी गरिप विभाग यस समय समुद्र अशान्त रहेको घंटा प्रति चालिस रु पचास किलोमिटर वेगर पवन बह ଏଣୁ ଓଡ଼ିଶା ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କୁ ଅଠଚାଳିଶ ଘଣ୍ଟା ପାଇଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଆଜିର ମୁଖ୍ୟ ସମାଚାରକୁ ଏଠି ରଖୁଛି ନମସ୍କାର